ଡିଙ୍ଗେଶ୍ୱରଠାରେ ପ୍ରସ୍ତାବିତ ଧାନଖଳା ଅନ୍ୟତ୍ର ସ୍ଥାନାନ୍ତରିତ ନିମନ୍ତେ ଗ୍ରାମବାସୀଙ୍କ ଦାବି। ଜଗତସିଂହପୁର ବ୍ଲକ ପଳାଶୋଳ ପଞ୍ଚାୟତ ଡିଙ୍ଗେଶ୍ୱରଠାରେ ଧାନଖଳା ନିର୍ମାଣକୁ ସମୂହ ଗ୍ରାମବାସୀ ଏବଂ ବେଲେଶ୍ୱର ଆଞ୍ଚଳିକ ମହିଳା ମଞ୍ଚ ସମ୍ପୂର୍ଣ୍ଣ ବିରୋଧ କରିବା ସହିତ ଧାନଖଳା ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଦାବି ପ୍ରତିବାଦ କରିଛନ୍ତି। ଡିଙ୍ଗେଶ୍ୱରଠାରେ ଧାନଖଳା ନିର୍ମାଣ କରାଗଲେ ଆଖପାଖ ଅଞ୍ଚଳରେ ପ୍ରଦୂଷଣ ବୃଦ୍ଧି ପାଇବ, ନିକଟରେ ଥିବା ପଞ୍ଚାୟତ ପୋଖରୀରେ ମାଛ ଚାଷ ଉଜୁଡ଼ିଯିବ, ମହିଳା ସ୍ୱୟଂ ସହାୟକ ଦଳ ଲକ୍ଷ ଲକ୍ଷ ଟଙ୍କା କ୍ଷତି ସହିବେ, ଅଙ୍ଗନବାଡ଼ି କେନ୍ଦ୍ର ଓ ଡିଙ୍ଗେଶ୍ୱର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କୋମଳମତି ଛାତ୍ରଛାତ୍ରୀ ପ୍ରଦୂଷଣ ହେବା ଦ୍ୱାରା ଅସ୍ୱାସ୍ଥ୍ୟକର ପରିବେଶରେ ପାଠ ପଢ଼ିପାରିବେ ନାହିଁ, ବେଲେଶ୍ୱର ମନ୍ଦିର ଏବଂ ପଳାଶୋଳକୁ ବର୍ତ୍ତି R&B ମୁଖ୍ୟ ରାସ୍ତାରେ ଯାତାୟତ କରୁଥିବା ଜନସାଧାରଣ ପ୍ରଭାବିତ ହେବେ, ତେଣୁ ଡିଙ୍ଗେଶ୍ୱରଠାରେ ଧାନଖଳା ନିର୍ମାଣ କରାନଯାଇ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଖବର ନେବାରୁ ଜଣାପଡ଼ିଛି, ପଳାଶୋଳ ପଞ୍ଚାୟତରେ ଚଳିତ ଆର୍ଥିକ ବର୍ଷରେ ଧାନଖଳା ନିର୍ମାଣ କରିବା ନିମନ୍ତେ 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଅନୁଦାନ ଜଗତସିଂହପୁର ବ୍ଲକ ପ୍ରଶାସନ ମଞ୍ଜୁରୀ କରି କାର୍ଯ୍ୟାଦେଶ ପ୍ରଦାନ କରିଥିଲା। ଠିକାଦାର ଧାନଖଳା କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଗ୍ରାମବାସୀ ଏହି କାର୍ଯ୍ୟ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ BDO ତହସିଲଦାର ଜିଲ୍ଲା ପରିଷଦ କାର୍ଯ୍ୟାଳୟରେ ଅଭିଯୋଗ କରିଥିଲେ। ମୁଁ ପଳାଶୋଳ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରଦୀପ କୁମାର ମଲ୍ଲିକ। କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବର୍ତ୍ତମାନ ପାଇଁ ଲୋକ ବିରୋଧ କରୁଛନ୍ତି, କ'ଣ ହେଇଛି ଅସୁବିଧା? କ'ଣ ଏଠିକି ଆସିଥିଲା ଖଳା ହେବା ପାଇଁ ଆମର ଏଇ ଡିଙ୍ଗେଶ୍ୱର ଗାଁକୁ, ଆଉ ଯେହେତୁ ଏଠି ମାନେ ମାଛ ପୋଖରୀଟା ଅଛି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବାଲା ନେଇଛନ୍ତି ମାଛ ପୋଖରୀଟା, ଖଳା ହେଲେ ଏଠି ପ୍ରଦୂଷଣ ହେବ, ମାଛ ଫାଛ ମରିଯିବେ, ତା'ପରେ ସ୍କୁଲ ଅଛି, ତା'ପରେ RDO ରାସ୍ତାଟା ଏପଟରେ ଯାଇଛି, ଏଠି ହେଲେ ଅସୁବିଧା ହେବ। କ'ଣଟା ଅସୁବିଧା? ଯେଉଁ ପ୍ରଦୂଷଣ ହେବ ଏଠି, ଅଙ୍ଗନବାଡ଼ି କେନ୍ଦ୍ର ଅଛି, ମାଛ ପୋଖରୀ ଅଛି, ସ୍ୱୟଂ ସହାୟକ ଗୋଷ୍ଠୀ ବାଲା ନେଇଛନ୍ତି, ମାଛ ମରିଗଲେ ଅଇଖା ସେ ଲସ୍ ଖାଇବେ, ତାର ବିଦ୍ୟାଳୟ ବି ଅଛି। ଆପଣ କ'ଣ ଦାବି ରହୁଛି? ମୋର ଦାବି ରହୁଛି କି ଏଠି ନହେଇ ଆଉ କେଉଁଠିକି ସ୍ଥାନାନ୍ତରିତ ହେଉ ଏଇ ଖଳାଟି। ଏ ବାବଦରେ କାହାକୁ ପ୍ରପୋଜାଲ୍ ଦିଆହେଇଛି? ସ୍ଥାନାନ୍ତରଟା ହେବା ପାଇଁ ପ୍ରପୋଜାଲ୍ ଦିଆହେଇଥିଲା ଆଗରୁ BDO ଦିଆହେଇଛି, ଆମେ ସମସ୍ତେ ୱାର୍ଡ଼ ମେମ୍ବରମାନେ ଆଉ ଆମର ମୁଁ ଦସ୍ତଖତ ଦେଇଥିଲି, ଗୋଟେ ଦରଖାସ୍ତ ଦିଆହେଇଥିଲା BDO। ତ ବର୍ତ୍ତମାନ ଜଣେ ଘର କରିକି ରହିଛନ୍ତି ଅନାବତୀ ଗଛରେ, ଘର ମଧ୍ୟ ଆପଣମାନେ ବନ୍ଦ କରୁଛନ୍ତି? ହଁ, ଏ ଯେଉଁ କାମ ଯେଉଁ ନେଇଥିଲେ ତାଙ୍କ ଘର ଏବେ ଭାଙ୍ଗିବେ ବୋଲି ପ୍ରପୋଜାଲ୍ ଚାଲିଥିଲା, କେଉଁଠୁ ଆସିକରି ସେ ଯେହେତୁ ତାଙ୍କର କେଉଁଠି ଥଇଥାନ କରିଦେଲେ ସେ ରହିଲା ପରେ ତାପରେ ଘରଟା ଘର ଗୋଟେ ଦେଲେ ସେ କେଉଁଠି ରହିବେ ଆଉ ଭାଙ୍ଗିଯିବ। ନମସ୍କାର, ଆମେ ସ୍ୱୟଂ ସହାୟକ ଗୋଷ୍ଠୀ, ଆମର ବେଲେଶ୍ୱର ଆଞ୍ଚଳିକ ମଞ୍ଚ, ଆମେ ଆମ ବଡ଼ ପୋଖରୀ ଯାହାକି ଆମ ଡିଙ୍ଗେଶ୍ୱର ବଡ଼ ପୋଖରୀ ଆମେ ଲିଜ୍ ନେଇଛୁ, ଆମେ ସବୁ ମହିଳାମାନେ, ଆମେ 35 ଜଣ ମହିଳା ଆମେ ଲିଜ୍ ନେଇଛୁ, ଆଉ ସେ ପୋଖରୀରେ ଆମେ 283,000 ଟଙ୍କାକୁ ଆମେ ଲିଜ୍ ନେଇଛୁ, ଆଉ ସେ ପୋଖରୀରେ ଆମେ 3 ଲକ୍ଷ ଟଙ୍କାର ଜାଆଁଳ ବି ଛାଡ଼ିଛୁ, ବହୁତ ପରିଶ୍ରମ କରି ଖଟିଛୁ, ଆଉ ତା ଦେହରେ ଦଳ ନିଜେ ଆମେ ସଫା କରିଛୁ, ଆମର ବି ଫଟୋ ଅଛି ଫିସରୀ ଅଫିସରେ ଆପଣମାନେ ଦେଖିବେ। ଆଉ ବର୍ତ୍ତମାନ ଅଭିଯୋଗ କ'ଣ ରହୁଛି? ବର୍ତ୍ତମାନ ଅଭିଯୋଗ ହେଉଛି ଆମ ପୋଖରୀ ତୁଠକୁ ନଗେଇକରି ଆମ ଗାଁରୁ ଜଣେ ଲୋକ ସେଠି ଖଳା କରିବେ ବୋଲି ବସିଛନ୍ତି, ସେ ଖଳା ଆମେ ସେଠି କରେଇ ଦେଉନୁ କାହିଁକିନା ଆମ ପୋଖରୀ ନଷ୍ଟ ହେବ, ଆମର ଏଠି ଗୋଟେ ବିଦ୍ୟାଳୟ ଅଛି, ଅଙ୍ଗନବାଡ଼ି ଅଛି, ଗୋଟେ ମନ୍ଦିର ଅଛି, ମେନ୍ ରାସ୍ତା ରୋଡ଼ ସେଠି ବହୁତ ଅପରିଷ୍କାର ହେବ, ଧୂଳି ଧୂଷ, ଧାନ ବାଡ଼େଇବେ ଧୂଷ ଉଡ଼ିବ, ମୁଗ ଉଡ଼େଇବେ ମୁଗ ଧୂଷ ବି ଉଡ଼ିବ, ବିରି ଫିରି ବାଡ଼େଇବେ, ତାପରେ ବି ସେ ପୋଖରୀରେ ସବୁ ମହିଳାମାନେ ଚଳପ୍ରଚଳ ହୁଅନ୍ତି, ଗାଧୁଆ ପାଧୁଆ କରନ୍ତି, ବୋହୂମାନେ ଗାଧାନ୍ତି, ସେଠି ଗୋଟେ ଆଖଡ଼ା କରିବେ ଯେ ଯାହାକି ସେଠି ସ୍ତ୍ରୀ ଲୋକମାନେ ସେଠି ଝାଡ଼ା ଯାଇକି ସେଠି ବି ଜଳ ପାଣି ସାରିପାରିବେ ନାହିଁ, ବହୁତ ପ୍ରକାର ଅସୁବିଧା ହେବ। ଆଉ ଆମେ ସେଠି ଆମର ପୋଖରୀ ପାଖରେ ସେଠି ଖଳାଟା ନ ହେଉ ବୋଲିକରି ଆମେ ଚାହୁଁଛୁ, ଆଉ ଆମର ଏଇଭଳି ଅସୁବିଧା ହେବ, ଆମ ପୋଖରୀରୁ ମାଛ ମରିବେ, ପୋଖରୀ ପାଣି ଅପରିଷ୍କାର ହେବ, ଆମେ ଯେଉଁ 6 ଲକ୍ଷ ଟଙ୍କା ଖଟେଇଛୁ ସେ 6 ଲକ୍ଷ ଟଙ୍କାରୁ 6 ପଇସା ବି ପାଇବୁ ନାହିଁ, ଆପଣମାନେ ଯଦି ବିଶ୍ୱାସ କରି ନ ପାରୁଛନ୍ତି ତାହେଲେ ଫିସରୀ ଅଫିସରକୁ ଅଫିସରେ ଯାଇ ବୁଝନ୍ତୁ, 4 ଲକ୍ଷ ଟଙ୍କାର ଆମେ ଫିସରୀ ଅଫିସରକୁ ଦେଇଛୁ ଲିଷ୍ଟ, ଆମକୁ ବି ଆମର ନବୀନ ସରକାର ଆମକୁ ଦେଇଛନ୍ତି 2 ଲକ୍ଷ, ମାନେ ବହୁତ ପଇସାକୁ 3 ବର୍ଷ ପୋଖରୀ ହେଇଗଲା, ତେଣୁକରି ସିଏ ଆମକୁ 2 ବର୍ଷ ଆହୁରି ବଢ଼େଇଛନ୍ତି, ଆମେ ବି ସେଥିରେ ବହୁତ ଖୁସି, ଆମେ ହାରାହାରି 4 ଲକ୍ଷ ଟଙ୍କା ପୋଖରୀରେ ଖର୍ଚ୍ଚ କରି ସାରିଲୁଣି, ତେଣୁକରି ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି ଆଉ ଏଠି ଖଳା ନ ହେବା ପାଇଁ।
କ'ଣ ଅସୁବିଧାର ସମ୍ମୁଖୀନ ହେଇଛନ୍ତି ଆଜି? ଅସୁବିଧା ସମ୍ମୁଖୀନ ଘର ଗୋଟେ ଧାନ ଖୋଳା ହେଇଛି, ନେଇକି ବର୍ଷ ହେଲା ଲଗେଇଛନ୍ତି, ଆଉ ହେଉଛି ମୁଁ ନାହିଁ ଯେ ଏ ଘର ଆସିବ ଲାଗିଛି। କେତେ ବର୍ଷ ହେଲା ରହିଲେଣି? ରହିଲେଣି 25 ବର୍ଷ ହେଇଯିବ, ଚାରିଟା ବାକି ହେଇଗଲାଣି ଚାଲିଛି। ତ ବର୍ତ୍ତମାନ ଏ ସ୍ଥାନରେ ଅଭିଜ୍ଞ ଆସିଛି ସରକାରଙ୍କ ତରଫରୁ, ମହିଳାମାନେ ଗୋଟେ ଖଳା କରିବେ, ଗାଁର ଉନ୍ନତି ମହିଳାମାନେ। ବର୍ତ୍ତମାନ ଆପଣ ଘର ଭାଙ୍ଗିବା ଜାଗାରେ ଘର ସଜାଡ଼ୁଛନ୍ତି, ତ କ'ଣ ରହୁଛି ଦାବି? କ'ଣ ରହୁଛି ତ ମହିଳାମାନେ କ୍ଲିନ୍ କରିବେ, ଜାଗା ବନ୍ଦ ହେଉଛି, ଘର ଭାଙ୍ଗିବନି ମହିଳାମାନେ କହିଲେ, ଘର ବି ସେମିତି ରହିବନି। ଏଠି ଘର କ'ଣ ପାଇଁ କରିଥିଲେ ସରକାର? ସାଇକେଲ ଦୋକାନ ଗୋଟେ ଏମିତି ସ୍କୁଲଟା ଅଛି, ସ୍କୁଲ ଇଏରେ କ'ଣ କ'ଣ ଛୁଆ କହୁଛନ୍ତି, ଆଗେ ଧରୁଛନ୍ତି, ଏମିତି ବସିଛି କରିଛି ଆଉ। ଏଥିରେ ପରିବାର? ଆଜ୍ଞା ପରିବାର। ମୁଁ ହେଉଛି ସବିତା ମହାନ୍ତି, ବେଲେଶ୍ୱର ମଞ୍ଚର ପ୍ରେସିଡେଣ୍ଟ, ଆଞ୍ଚଳିକ ମଞ୍ଚର ବେଲେଶ୍ୱର ଆଞ୍ଚଳିକ ମଞ୍ଚର ପ୍ରେସିଡେଣ୍ଟ। କ'ଣ ରହୁଛି ଅଭିଯୋଗ? ଅଭିଯୋଗ ହେଉଛି ଯେ ଆମେ ଆର ବର୍ଷ ବି ଏଇ ଖୋଳା କଥା ଆମେ ପୋଖରୀ ଲିଜ୍ ନେଇଛୁ 2,84,000 ଏପର୍ଯ୍ୟନ୍ତ ଆମେ ପଞ୍ଚାୟତ ପଇସା ବି ସୁଝିନୁ। ଆର ବର୍ଷ ଶୁଣିଥିଲୁ ଯେ ଆମର ଏଠି ଖଳା ହେବ ବୋଲି, ତଥାପି ଆମେ ଯାଇକି ପୂର୍ବତନ ବିଡ଼ିଓଙ୍କୁ ବି ଜଣେଇଥିଲୁ ଯେକି ସାର ଏଠି ଖଳା ନ କରନ୍ତୁ, ସାର କହିଥିଲୁ ଠିକ୍ ଅଛି ଆମେ ସେଇଟା ବନ୍ଦ କରିଦେବୁ। ଆଉ ସେଇଠୁ ଆମେ ବି ଆସିକି ଇଏ କରିଥିଲୁ, ଏବେ ଯେତେବେଳେ ଶୁଣିଲୁ ଯେ ହେଉଛି ଖଳା ହେଉଛି ବୋଲି ଏଠି ମାଲ କଥା ହେଇଛି, ଆମେ ପୋଖରୀ ଗୋଟେ ମିଟିଂ ଥିଲା, ମିଟିଂ ଦେଖିଲୁ ଯେ ମାଲ ଆମେ ଯାଇ ପଚାରିଲୁ ଏଠି କ'ଣ ପାଇଁ ନା ଆମେ ଆଉ ଖଳା କରିବୁ ନା ଆମେ ତ ବନ୍ଦ କରିଥିଲୁ, ତାହେଲେ ଆମେ ହେଉଛି ତାଙ୍କୁ ମନା ଯେକି ଏଠି ଖଳାଟା ନ ହେଉ, ଆମେ ଏଇ ଗାଁରେ ହେଉ କିନ୍ତୁ ଅନ୍ୟତ୍ର ହେଉ। ଏଠି ଏଠି ଖଳା ହେଲେ ଆପଣଙ୍କର କ'ଣ? ଆମର ପୋଖରୀ ଦୂଷିତ ହେବ, ଯେହେତୁ ଆମେ ଏତେ ମାନେ ପଇସା ଖର୍ଚ୍ଚ କରୁଥିଲୁ, ମାନେ ବିଦ୍ୟାଳୟ ଅଛି, ଅଙ୍ଗନବାଡ଼ି କେନ୍ଦ୍ର ଅଛି, ଏଠି ଗୋଟେ ମନ୍ଦିର ଅଛି, ମାନେ ରାସ୍ତା ରୋଡ଼ ମାନେ ରାସ୍ତା ବି ଲୋକ ଯାତାୟାତ କରୁଛନ୍ତି, ଏଠି ପରିବେଶ ଦୂଷିତ ହେବ, ସେଥିପାଇଁ ଆମେ କହୁଛୁ ଏଇ ଗାଁରେ ହେଉ କିନ୍ତୁ ଅଲଗା ଜାଗାରେ ହେଉ ସେଥିପାଇଁ ଆମେ ଖୁସି। କିନ୍ତୁ ଆଉ ଆମ ସରପଞ୍ଚ ପ୍ରତିନିଧି ତ ଆଜି ଦେଖା ହେଉଛି ଯେଉଁ ସରକାରଙ୍କ ତରଫରୁ ଯେଉଁ ଖଳା ଆସିଛି, ଯାହାକି ଯେଉଁ ମହିଳାମାନେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ମାଛ ଚାଷ କରିଛନ୍ତି ଆଉ ସେଇ ସ୍ଥାନରେ ଖଳା ତିଆରି ହେଇଛି, ଯାହାକୁ ମହିଳାମାନେ ବିରୋଧ କରୁଛନ୍ତି। ଖଳା ହଉ, ଏଇଟା ଆମର ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଯାହା ହେଲେ ବି ଆମ ପଞ୍ଚାୟତର ଆମ ଗାଁର ଏଇଟା ଗୋଟେ ବଡ଼ କଥା, ଗୋଟେ ପ୍ରୋଜେକ୍ଟ ଆସିପାରୁନି ଯାହା ଆଣିକରି କରୁଛନ୍ତି, ଏଇଟା ଆମେ ଖୁସି। କିନ୍ତୁ ଏଇ ସ୍ଥାନରେ ହେବା ପାଇଁ ମହିଳାମାନଙ୍କର ବିରୋଧ କରିବାର କାରଣ ହେଉଛି ଗୋଟେ ମୁଖ୍ୟ ରାସ୍ତାଟା ଯାଇଛି, ପ୍ରସ୍ତ କମ୍, ଆଉ ଏଠି ଗୋଟେ ମନ୍ଦିର, ସ୍କୁଲ ଆଉ ପୋଖରୀର ପରିବେଶ ନଷ୍ଟ ହେବ ଏ ଦୃଷ୍ଟିରୁ। ଆଉ ସେମାନେ ବି ଲକ୍ଷାଧିକ ଟଙ୍କା ଦେଇକି ସେମାନେ ଲିଜ୍ ନେଇଛନ୍ତି ପରିବେଶ, ଗୋଟେ ଥରେ ଖଳା ହୋଇଗଲା ପରେ ତା କଥା ଆପଣ ଜାଣିଥିବେ, ସେଠି ଉଡ଼ା ଉଡ଼ି ଭଲ ମନ୍ଦ ସବୁ ହେବ, ଅମଳ ହେବ, ପରିବେଶ ନଷ୍ଟ ହେବ, ତେଣୁ ଗାଁରେ ହେଉ ଏଠୁ ଘୁଞ୍ଚିକି ଟିକେ ଅନ୍ୟତ୍ର କେଉଁ ଜାଗାରେ କରାଯାଏ, ଏତିକି ହେଉଛି ସେମାନଙ୍କର ଅଭିଯୋଗ। ଏଥିରେ ଅଭିଯୋଗ କରିଥିଲେ ଆପଣ? ହଁ, ମୋତେ ଅଭିଯୋଗ କରିଥିଲେ। ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି? ଅଭିଯୋଗ କରିଥିଲେ ସେମାନଙ୍କ ତରଫରୁ ବି ସରକାରୀ ସ୍ତରରେ ବିଡ଼ିଓଙ୍କୁ ଦେଖା କରିଥିଲେ, ଆଉ DRDରେ ଦେଖା କରିଥିଲେ PD ସାର୍ଙ୍କୁ, ସେମାନେ କହିଥିଲେ ହଉ ଦେଖିବା କ'ଣ ପଦକ୍ଷେପ ନେବା, ଏହା କହିଥିଲେ ଆଉ। ତେବେ ଆପଣଙ୍କର କ'ଣ ଦାବି ରହୁଛି? ମୋର ଦାବି ଯେଉଁଟା ସୁବିଧା ହେବ ସେଇଟା ଦାବି, ଆଉ କ'ଣ, ସର୍ବସାଧାରଣଙ୍କର ଯେଉଁଟା ସୁବିଧା ସେଇଟା ଦାବି, ବ୍ୟକ୍ତିଗତ ଦାବି କିଛି ନାହିଁ, ସମସ୍ତଙ୍କ ମଙ୍ଗଳ ପାଇଁ ଆମର ମଙ୍ଗଳ, ଏଇଟା ହେଉଛି କଥା। ବେଲେଶ୍ୱର ଆଞ୍ଚଳିକ ମଞ୍ଚର ମୁଁ ସେକ୍ରେଟାରୀ ଅଛି। ବର୍ତ୍ତମାନ ଯେଉଁ ସରକାରଙ୍କ ତରଫରୁ ଆପଣଙ୍କ ଗୋଟେ ଖଳା ତିଆରି ହେବା ପାଇଁ ଆସିଛି, କ'ଣ ରହୁଛି ଦାବି ଯାହାକି ଆପଣ ବିରୋଧ କରୁଛନ୍ତି? ନାଇଁ ଆମ ଗାଁରେ ଖଳା ହେଉ କିନ୍ତୁ ପୋଖରୀ ପାଖାପାଖି ନ ହେଉ, କାହିଁକିନା ପୋଖରୀରେ ଯେତେବେଳେ ଧାନ ଖଳା ହେବ ମାନେ ସବୁ କାମ ହେବ, ସେଠୁ ତାହେଲେ ଲୋକ ଧାନ ଉଡ଼େଇବେ, ଧାନ ଯେଉଁ ଅଳିଆ ସବୁ ପଡ଼ିବ କି ମୁଗ ଉଡ଼େଇଲେ କି ବିରି ଉଡ଼େଇଲେ ଯାହା ହେଲେ ବି ପୋଖରୀ ଦୂଷିତ ହେବ। ପୋଖରୀ ଦୂଷିତ ହେଲେ ଆମେ ଏତେ ଟଙ୍କା ଦେଇକି ଯେଉଁ ଆଣିଛୁ ପୋଖରୀ, ତା ଫେରେ କେମିତି ଭରଣ ପୋଷଣ କିଏ କରିବ? ଆଉ ମାଛ ପୋଖରୀ ବି ଆସିଲାଣି 3,00,000 ପାଖାପାଖି, 3,00,000 ପାଖାପାଖି, ଆମେ ତ ଏପର୍ଯ୍ୟନ୍ତ ଏତେ ଟଙ୍କା ଖର୍ଚ୍ଚ କରିଛୁ କିଛି ଲାଭ ପାଇନୁ, ଆଉ ଯଦି ଆ ପରେ କିଛି ଅସୁବିଧା ହେବ ଭରଣ ପୋଷଣ କିଏ କରିବ? ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍, ଓଡ଼ିଶା।